ସାଙ୍ଗମାନେ ମୁଁ ଆପଣଙ୍କର ଜେପି ମିନି ବ୍ଲଗ୍ ଆଉ ଆଜି ମୋର କଲେଜ ଟିକେ କାମ ଅଛି ନାରାୟଣ ITI କଲେଜରେ ଆଉ ଚାଲନ୍ତୁ ଯିବା। ଏବେ ମୋ ସାଙ୍ଗମାନଙ୍କ ସହ ଟିକେ ଦେଖା ହେଇଗଲେ ମୁଁ ଟିକେ ହ୍ୟାଣ୍ଡସେକ୍ କରିଦେଲି ଆଉ ଚାଲନ୍ତୁ ଯିବା। 4-5 ଜଣ ଆମେ ତ ଥିଲୁ ସାଙ୍ଗ। ତେବେ ଯିବା ସାଙ୍ଗମାନଙ୍କ ସହ ଚାଲ ଯିବା କଲେଜ। ଏବେ କଲେଜର ମେନ୍ କାମ ଥିଲା କି ଆମର ଏକ୍ଜାମ୍ ଯେଉଁ ହେଉଛି ଫର୍ମ ଫିଲ୍ଅପ୍ କରାହେବା ପାଇଁ ଆଉ ଚାଲନ୍ତୁ ଯିବା କଲେଜ। ଏବେ ଆମେ କଲେଜରେ ପହଞ୍ଚିଗଲୁ। ଦେଖିପାରୁଥିବେ କଲେଜରେ ପହଞ୍ଚିଗଲୁ। ଆମେ ଏବେ ଟିକେ ଖରାରେ ଆସିଥିବାରୁ ଟିକେ ଆମେ ପିଇଦେଲୁ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗମାନଙ୍କ ସହ ଟିକେ। ଏବେ କଲେଜରେ ଦେଖିବୁ ପିଇ ସାରିକି ଆମେ ପଳେଇ ଆସିଲୁ ଆମର ଫର୍ମ ଫିଲ୍ଅପ୍ କରିବା ପାଇଁ। ଫର୍ମ ଫିଲ୍ଅପ୍ କରିସାରି କିଛି କଲେଜର ଭିଉ ଆପଣଙ୍କୁ ଦେଖାଉଛି ଦେଖିବା। ଆଉ ଏବେ ଦେଖି ସାରିଥିବେ କଲେଜର ଭିଉ। ଏବେ ସାଙ୍ଗମାନଙ୍କ ସହ ଆମେ ବାହାରି ଆସିଲୁ କଲେଜ କାମ ସାରିକି। ଚାଲନ୍ତୁ ଯିବା ଘରକୁ। କଲେଜ କାମ ସାରିକି ଚାଲିଲି ଘରକୁ। ଆଉ ବ୍ଲଗ୍ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓକୁ ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ଟିକେ ଫଲୋ କରିଦେବେ ଭାଇକୁ ଟିକେ ସପୋର୍ଟ